ସାକ୍ଷୀ ଗୋପାଳରେ ଶ୍ରୀ ରାଧା ପାଦ ଦର୍ଶନ ଓ ପବିତ୍ର ଅଳାନବମୀ ଯାହାକୁ ଓଡ଼ିଶାର ଦ୍ୱିତୀୟ ଗଣପର୍ବ ଭାବେ ଗଣାଯାଏ ଆଉ ସେଇ ମାଆ ରାଧାରାଣୀଙ୍କୁ ଦର୍ଶନ କରିବାକୁ ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ସାକ୍ଷୀ ଗୋପାଳରେ ବର୍ଷକୁ ଥରେ ଓଡ଼ିଆଣୀ ବେଶରେ କାଣିଆ କଛା ମାରି ଦର୍ଶନ ଦିଅନ୍ତି ମା ଆଉ ସେ ମାଙ୍କର ପାଦ ଯୁଗଳକୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଚୁଟିଥାଏ

મંદિર રે સાક્ષી ગોપાળ મંદિરને વિરાજિત રાધારાણી દૃશ્યમાન અમે દર્શન કરુચે પૂર્વરૂ કેવળ એકા એકાહીંકી હિ સાક્ષી મંદિર રે ઠાકુર રહી રાધા બિના પૂજા અધા સા રાધાં પૂજા જેતબા આવશ્યકતા પડી છે નિજે મહાપ્રભુ આદેશ રે લક્ષ્મી રૂપે જે જન્મ બળપડા બલેશ્વર મહાપાત્ર રાધા કળાર જન્મ લક્ષ્મી તર નામ બળપડા ઝીઓ તું મહાપ્રભુ ચાલી જાવ ତାଙ୍କ ସହିତ ଯେହେତୁ ରାଧା କଳାରେ ସେ ଜନ୍ମ ନେଇଥିଲେ ସେଥିପାଇଁ ତାଙ୍କର ଆବଶ୍ୟକ ପଡ଼ିଲା ଏବଂ ରଜାଙ୍କୁ ମଧ୍ୟ ଆଦେଶ ହୋଇଥିଲା ଠାକୁର ସ୍ୱପ୍ନାଦେଶ କରିଥିଲେ ଯେ ତୁମେ ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କର କନ୍ୟା ଲକ୍ଷ୍ମୀ ସଦୃଶ ପ୍ରତିମୂର୍ତ୍ତି ନିର୍ମାଣ କର ଏବଂ ରାଧାରୂପରେ ମନ୍ଦିରର ପ୍ରତିଷ୍ଠା କର ଏବଂ ପୂଜାର୍ଚ୍ଚନା କର ବିଧିବ୍ୟବସ୍ଥା କର ଏହି କଥା କାହିଁକି ଆସିଲା ଯେତେବେଳେ ଠାକୁରଙ୍କର ସାନ୍ନିଧ୍ୟାଭ କରି ଠାକୁରଙ୍କର କରୁଣାରୁ ନିଜେ ଲକ୍ଷ୍ମୀ ଜନ୍ମ ନେଇଥିଲେ ବଡ଼ପଣ୍ଡା ଘରେ ତାଙ୍କର ରାଧା କଳାରେ ଜନ୍ମ ହୋଇଥିଲା ସେତେବେଳେ ସେ ଠାକୁରଙ୍କୁ ପିଲାଦିନୁ ଅତ୍ୟନ୍ତ ଭକ୍ତି ଭାବରେ ଶ୍ରଦ୍ଧା ନିବେଦନ କରୁଥିଲେ ଫୁଲମାଳାଟିଏ ଗୁନ୍ଥିକିରି ତାଙ୍କୁ ଅର୍ପଣ କରୁଥିଲେ ଏବଂ ନିର୍ନିବେଶ ନୟନରେ ପଲକ ପଡ଼ୁନଥିଲା ବହୁ ସମୟ ଧରି ଠାକୁରଙ୍କୁ ଯାହା ଅର୍ଣ୍ଣ ଚାହିଁ ରହୁଥିଲେ ଯାହା ପୂର୍ବଜମାନଙ୍କ ପାଖରୁ ଆମେ ଏ କଥା ଶୁଣିଛୁ ଏହା ଏକ ଜୀବନ୍ତ କିମ୍ବଦନ୍ତୀ ଭଳି ମନେହୁଏ ସତେ ଯେମିତି ରାଧାବିନା ପୂଜା ଏଇଠି ଅଧା ରହିଗଲା ଏବଂ ପ୍ରକୃତରେ ସାକ୍ଷୀ ଗୋପାଳ ମନ୍ଦିରରେ ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କର କନ୍ୟା ଲକ୍ଷ୍ମୀ ସଦୃଶ ଓଡ଼ିଆଣି ଝିଅଟିଏ ଓଡ଼ିଆ ଘରର ଝିଅଟିଏ ପ୍ରତିଷ୍ଠା ହେଇଛନ୍ତି ରାଧା ରୂପରେ ସେ ହେଉଛନ୍ତି ରାଧା ଯାହାର ରାଧାପାତ ଦର୍ଶନ ହେଉଛି ଏ ହେଉଛି କିମ୍ବଦନ୍ତୀ ଏବଂ ଠାକୁର ନିଜେ ମଧ୍ୟ ସେହି ଭକ୍ତ ଭାବ ଭଳା ସାକ୍ଷୀ ଗୋପାଳ ଲକ୍ଷ୍ମୀର ପଛରେ ତାଙ୍କ ଘରକୁ ଚାଲିଯାଆନ୍ତି ମନ୍ଦିର ବଡ଼ପଣ୍ଡା ଯେତେବେଳେ ମନ୍ଦିର ଦ୍ୱାର ବନ୍ଦ କରି ମହାପ୍ରଭୁଙ୍କ ପହୁଡ଼ କରି ଯାଇଥାନ୍ତି ଠାକୁର ମଧ୍ୟ ତାଙ୍କ ସହିତ ଚାଲିଯାଆନ୍ତି ବାସଭବନରେ ତାଙ୍କର ଲକ୍ଷ୍ମୀର ଶୟନସର୍ଯ୍ୟାରେ ଠାକୁରଙ୍କର ସୁବର୍ଣ୍ଣ ବନ୍ସୀଠାରୁ କେତେବେଳେ ପାଉଜୀ କେତେବେଳେ ବସନ ଏମିତି ସବୁ ରହିଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଲା ରାଜା ସେଠି ସନ୍ଦେହ କରିଥିଲେ ବଡ଼ପଣ୍ଡାକୁ ଏବଂ କହିଥିଲେ ତୁମେ ଠାକୁରଙ୍କର କାହିଁକି ସବୁ ଗହଣା ଗାଣ୍ଠି ବା ଲୁଗାପଟା କାହିଁକି ଘରକୁ ନେଉଛ ପୁଣି ସକାଳୁ ଆଣିଦେଉଛ କ'ଣ କରୁଛ ଏସବୁ କଥା ଦୋଷୀ କରିବା ପରେ ଏ କଥାର ସତ୍ୟତା ପାଇଁ निजे स्वप्नादेश गरि साक्षी गोपा गजपति महाराजा जनै थिएँ मूर्ति प्रतिष्ठाकर त स निसा रमाभिषेक सुवर्ण मोहर जहाँ राधा प्रति जा जा एबुंग एबुंग मान गिरी, मान गिरी प्रतिमा निर्माणप्ला कन्टिल एिगर माकैकरी रणपुर अञ्चल कंसापित्तल कािगर माइला एमा प्रतिष्ठार अंतिम पर्याय पूर्णाहुति जो आजी रहचे शुक्लपक्ष नवमी तिथी सीदन ही प्रतिमा प्रतिष्ठा दिवस समोर ही माहिती जो लक्ष्मी रही त्या देहांत से स्मृति को उज्जीवित करण्या ठाकुर समुखर त्या लोकांनी सतवे रही लोकांनी रहिले से बभीभूत हो होईले आश्चर्य होईले सब कथा जो ठाकुर जन्म नै लक्ष्मी जन्म नै सिआ चाहिगले ठाकुर सामनार हिँड्नु बलिन गरिदिएको ए जुइसिला साक्षी गोपा मन्दिर आगे यहाँक आज कम्बजन्ती कि स्मृति रहेछ मसा महावी भावे जति जुइस दिइला दाह गराइला लक्ष्मीको पार्थिव शरीर दाहको लागि साक्षी गोपा मन्दिर सम्मुखे पण्डित मध्य शंका प्रकाश गरिम्ति र ବିଷ୍ଣୁ ମନ୍ଦିର ଆଗରେ ରହିବା କଥାର ବିଧିବିଧାନ ନାହିଁ କେମିତି ଶ୍ମଶାନ ରହିବ ଯେତେବେଳେ ସେଠି ଶବଟିଏ ଜଳାଗଲା ସେ ଶ୍ମଶାନ ହେଇଗଲା ସେ ଶ୍ମଶାନ ରହିବାର ବିଧିବ୍ୟବସ୍ଥା ନାହିଁ ଶିବ ମନ୍ଦିର ହେଇଥିଲା ତାହା ସମ୍ଭବ ହୋଇଥାନ୍ତା କିନ୍ତୁ ଯେହେତୁ ଏଠି ବିଷ୍ଣୁ ମନ୍ଦିର ଆଗରେ ଶ୍ମଶାନ ତିଆରି ହୋଇଯାଇଛି ଭାବ ବିଳ ହୋଇ ଲୋକେ ଏଇଭଳି କରିଛନ୍ତି ତେଣୁ ସେଠି ମହାବୀରଙ୍କର ମୂର୍ତ୍ତିରେ ପ୍ରତିଷ୍ଠା କରିଯିବା ମହାବୀରଙ୍କର ମୂର୍ତ୍ତିଟିଏ ସେଇଠି ପ୍ରତିଷ୍ଠା କରାଯାଇଛି ମହାବୀରଙ୍କର ପଥରଟିଏ ଖାଲି ରଖିଦିଆଯାଇଛି ତାଙ୍କୁ ମଶାନି ମହାବୀର ଭାବରେ ପୂଜା କରାଯାଉଛି જેવઠી સિંહાસનરૂ રત્ન સિંહાસન પૂજા સરવા સમયે જેતલ ષોડશ ઉપચાર પૂજા કરાવળતી શેષ આળતી અર્પણ સે સમાધિ સ્થળ કુ જે મશાણીયા મહીર અંદધાંકર શ્મશાન કે અંચળ રે એક રહી જાય કે જઈદંતી સ્મૃતિ રહી જાય તા મધ્ય એઠરે દૃશ્યમાન રહી છે એવું રાધાં જો પ્રતિમા પ્રતિષ્ઠા દિવસ ઓડિયાણી ઘર ઝીઓ ଓଡ଼ିଆ ଘରର ଝିଅ ତାଙ୍କୁ ଓଡ଼ିଆଣି ବେଶରେ ସଜେଇଦେବା ଯେମିତି ପୂର୍ବ କାଳରେ ମାଆମାନେ ଘରୁ ବାହାରିଲା ବେଳେ ପାଟଶାଢ଼ୀ କାଣିଆ କଛା ମାରି ପିନ୍ଧିବେ ଏବଂ ପଛପଟେ ବେହେରଣ ରହିଥିବ ଏବଂ ତା ଦେହରେ ଚାବିନେନ୍ଥାନ୍ଟିଏ ଝୁଲୁଥିବ ଆଜି ମଧ୍ୟ ଦେଖିଥିବେ ପୁରୁଣା କାଳିଆ ମା'ମାନେ ସେମାନେ ଚାବିନେନ୍ଥାଟିଏ ପଛରେ ବାନ୍ଧି ଯାଉଛନ୍ତି ସେମିତି ଦୁବ ଅରୁଆ ଚାଉଳ ଗୁଆ ଏମିତି ଗଣ୍ଠି ବନ୍ଧା ଯାଇକିରି ମା'ଙ୍କର ପଛପଟେ ବଣ କାନରେ ଝୁଲୁଥିବ ଏବଂ କାଣିଆ କଛା ମାରି ପାଟଶାଢ଼ି ମା' ପରିଧାନ କରିଥିବେ ଏବଂ ଅତ୍ୟନ୍ତ ସୁନ୍ଦର ପଦଯୁଗଳରେ ଯେଉଁ ସୁବର୍ଣ୍ଣର ଯେଉଁ ରହୁଛି ପାଉଜୀ ରହିଛି ପାଦ ପଦ୍ମ ରହିଛି ମସ୍ତକରେ କିରଟି ଠାରୁ ପୋହଳା ମାଳ ଅଁଳା ମାଳ ନାନାଦି ଅଳଙ୍କାର ମା' ଭୂଷିତ ହୋଇଥିବେ ଅତ୍ୟନ୍ତ ଆକର୍ଷଣୀୟ ବେଶ ମହାପ୍ରଭୁ ସାକ୍ଷୀ କବାଙ୍କର ମଧ୍ୟ ଆକର୍ଷଣୀୟ ବେଶ ଏହି ସମୟରେ ଦେଖିବାକୁ ମିଳିଥାଏ ନିଶ୍ଚିନ୍ତ ଭାବରେ ମାଙ୍କ ପାଇଁ ଆଜି ଗୋପାଳ ଭୁଲି ପାରିଲେନି ମାଙ୍କୁ ଆଉ ସେଇ ମାଙ୍କ ସ୍ମୃତିରେ ଓଡ଼ିଆଣି ବେଶରେ ଦର୍ଶନ ଦେଉଛନ୍ତି ମା आउ गोपा राधाराणीको वर्षको थोरै अला नवमी र दर्शन कले कोटी जन्मर पाप क्षय हुने पुरै सत्यवादी अमर शतपथी अर्गस न्युज जति आप भिडियो भागला तेह्र लयर जमा